ଅରୁଣାଚଳ ପ୍ରଦେଶର ଦୁବ୍ରିଗଡ଼ଠାରେ ଥିବା ଭାରତୀୟ ସେନାର ITBP 31 ବାଟାଲିୟନ୍ କାର୍ଯ୍ୟରତ ପ୍ରଶାନ୍ତ କୁମାର ଲେଙ୍କା ବରଫ ଅତଡ଼ା ଖସି ପ୍ରଶାନ୍ତଙ୍କ ଉପରେ ମାଡ଼ି ବସିବାରୁ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରଶାନ୍ତଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲେ। ଉକ୍ତ ଘଟଣାଟି ନିଜ ଗ୍ରାମ ବଞ୍ଜନଗର ବ୍ଲକ ଅନ୍ତର୍ଗତ ଲେଣ୍ଡେଇ ସହର ପହଞ୍ଚିବା ପରେ ଶୋକର ଛାୟା ଖେଳି ଯାଇଥିଲା। ପ୍ରଶାନ୍ତଙ୍କ ମୃତଦେହକୁ କଲିକତାରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଇ ITBP ଭ୍ୟାନ୍ରେ ସକାଳୁ ନିଜ ଗ୍ରାମ ଭଞ୍ଜନଗରରେ ପହଞ୍ଚିବା ପରେ ଶୋକାକୁଳ ମଧ୍ୟରେ ବାଲେଶ୍ୱର ଶ୍ମଶାନଘାଟକୁ ନିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ଅନର ସଲାମି ଦିଆଯାଇଥିଲା। ଉକ୍ତ ଶ୍ମଶାନଘାଟରେ ଭଞ୍ଜନଗର ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଶୁଭ୍ରାଂଶୁ ଶେଖର ମିଶ୍ର, ଥାନା ଅଧିକାରୀ ସୁଦୀପ୍ର କୁମାର ସାହୁ, ITBPSI ଜିତେନ୍ଦ୍ର ଶର୍ମା, ASI ଗଜେନ୍ଦ୍ର ହେମ୍ରମ, ହାବିଲଦାର ବିବେକ କୁମାର ସମେତ ବହୁ ଜନସାଧାରଣ ଉପସ୍ଥିତ ରହି ଶହୀଦ ଯବାନ ଅମର ରହେ ସ୍ଲୋଗାନ ଦେଇ କାର୍ଯ୍ୟ ସମାପନ କରିଥିଲେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି।